ମୁଁ ଶ୍ରୀମତୀ ଉତ୍ତରା ନାୟକ, ବିଛଣା, କେନ୍ଦ୍ରାପଡ଼ା। ଆଜିର କବିତା ଆମ ଦୋଳ ପର୍ବ ଆମର ଗର୍ବ, ଆମ ଦୋଳ ପର୍ବ ଆମର ଗର୍ବ। ଫୁକୁରୁ ଫୁକୁରୁ ହଳଦୀ ବସନ୍ତ ଏଡାଳୁ ସେ ଡାଳ ଡେଇଁ, କୁଳୁରୁ କୁଳୁରୁ ଗୀତ ସେ ଗାଉଛି ଆମ ଚମ୍ପା ଗଛେ ରହି, ଆମ ଚମ୍ପା ଗଛେ ରହି। ବସନ୍ତ ଆସିଲା ଧରଣୀ ହସିଲା ବଉଳ ବାସିଲା ବୋଲି, ବସନ୍ତ ଦୂତ ସେ ବୁଲି ବୁଲି କହେ ପଦ୍ମ ହସେ ଖିଲି ଖିଲି, ପଦ୍ମ ହସେ ଖିଲି ଖିଲି। ଫୁଲର ତର ବାସନା ଛୁଟିଲା ଚଉଦିଗ ମହକିଲା, ପଞ୍ଚମ ତାନରେ ଆମ୍ବ ଡାଳେ ବସି କୋଇଲି ଗୀତ ଗାଇଲା, କୋଇଲି ଗୀତ ଗାଇଲା। ମତୁଆଲା ହେଲା ରସିକ ଭ୍ରମର ମନ ହରସରେ ବସି, ମଧୁର ଗୁଞ୍ଜନେ ଫୁଲରୁ ଫୁଲକୁ ଉଡ଼ିନେଲା ମହୁ ଶୋଷି, ଉଡ଼ିନେଲା ମହୁ ଶୋଷି। ଜୁଇ ଯାଇ ହେନା ଟଗର ମନ୍ଦାର କୃଷ୍ଣଚୂଡ଼ା ଫୁଟିଲେଣି, ସପ୍ତରଙ୍ଗ ନେଇ ଆସିଛି ଫଗୁଣ ଚୋରାମଳୟତ ବହିଲାଣି, ଚୋରାମଳୟତ ବହିଲାଣି। ଉଛୁଳି ପଡ଼ଇ କବିର ଭାବନା ଭାବପ୍ରବଣର ସୁଅ, ଉଛୁଳି ପଡ଼ଇ କବିର ଭାବନା ଭାବପ୍ରବଣର ସୁଅ। ନବବଧୂ ସାଜି ପ୍ରକୃତି ରାଣୀକି ଅଳଙ୍କାରେ ମଣ୍ଡେ ଦିଅ, ଅଳଙ୍କାରେ ମଣ୍ଡେ ଦିଅ। ଦୋଳ ହୋଲି ଯାତ୍ରା ଆସିଲା ଜମିଲା ରଙ୍ଗ ଅବିରର ଖେଳ, ଦୋଳ ହୋଲି ଯାତ୍ରା ଆସିଲା ଜମିଲା ରଙ୍ଗ ଅବିରର ଖେଳ। ମେଲଣ ପଡ଼ିଆ ଗହଳ ଚହଳ ହେଲା ବିମାନଙ୍କ ମେଳ, ହେଲା ବିମାନଙ୍କ ମେଳ। ଆମ ହିନ୍ଦୁ ପର୍ବ ଆମର ଗରବ ରାଧାକୃଷ୍ଣଙ୍କର ଲୀଳା, ଆମ ହିନ୍ଦୁ ପର୍ବ ଆମର ଗରବ ରାଧାକୃଷ୍ଣଙ୍କର ଲୀଳା। ସ୍ନେହ ପ୍ରେମ ପ୍ରୀତି ସାମ୍ୟ ଶାନ୍ତି ମୈତ୍ରୀ ଭାବ ବିନିମୟ ଖେଳ, ଭାବ ବିନିମୟ ଖେଳ, ଭାବ ବିନିମୟ ଖେଳ। ନମସ୍କାର।